ଦେଶ ପାଳୁଛି ଗଣତନ୍ତ୍ରର ବଡ଼ ଉତ୍ସବ, ଭାରତୀୟତାର ମନ୍ତ୍ରରେ ମୁଖରିତ ଦିଲ୍ଲୀରୁ ପଲ୍ଲି କର୍ତ୍ତବ୍ୟ ପଥରେ ପତାକା ଉତ୍ତୋଳନ କରି ଅଭିବାଦନ ଗ୍ରହଣ କରିବେ ରାଷ୍ଟ୍ରପତି। ଇଜିପ୍ଟ ରାଷ୍ଟ୍ରପତିଙ୍କ ସହ କାର୍ଯ୍ୟକ୍ରମରେ ସାମିଲ ହେବେ ପ୍ରଧାନମନ୍ତ୍ରୀ। ନୂଆଦିଲ୍ଲୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଅନୁଷ୍ଠିତ ହେବ 74ତମ ରାଜ୍ୟସ୍ତରୀୟ ଗଣତନ୍ତ୍ର ଦିବସ। ମୁଖ୍ୟ ଅତିଥି ଭାବେ ଅଭିବାଦନ ଗ୍ରହଣ କରିବେ ରାଜ୍ୟପାଳ, ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ। ପରେଡରେ ଏଥର ଦେଖିବାକୁ ମିଳିବ ଦେଶପ୍ରେମ ଭାବନା ସହ ହକି ଇଣ୍ଡିଆର ଝଲକ। ୨୦୨୨ ପାଇଁ ଘୋଷଣା ହେଲା ସମ୍ମାନଜନକ ପଦ୍ମ ପୁରସ୍କାର। ଓଆର୍ଏସ୍ ଥେରାପି ଜନକ ଦିଲୀପ ମହାଲାନବିସ୍ ଏବଂ ମରଣୋତ୍ତର ଭାବେ ମୁଲାୟମ ସିଂ ଯାଦବଙ୍କୁ ପଦ୍ମବିଭୂଷଣ, 9 ଜଣଙ୍କୁ ପଦ୍ମଭୂଷଣ ଓ 91 ଜଣଙ୍କୁ ପଦ୍ମଶ୍ରୀ ସମ୍ମାନ। ପୁଣି ସାଧାରଣ ଓଡ଼ିଆଙ୍କୁ ମୋଦି ସରକାରଙ୍କ ବଡ଼ ସମ୍ମାନ, ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହେବେ ରଙ୍ଗବତୀ ଗାୟିକା କ୍ରିଷ୍ଣା ପଟେଲ, କାଠି କଣ୍ଢେଇ କାରିଗର ମାଗୁଣୀ କୁଅଁର ଓ ଔଷଧୀୟ ବୃକ୍ଷ ସଂରକ୍ଷକ ପଟାୟତ ସାହୁଙ୍କୁ ବି ମିଳିବ ପଦ୍ମଶ୍ରୀ। ଢେଙ୍କାନାଳ ସାହିତ୍ୟିକ ଅନ୍ତର୍ଯ୍ୟାମୀ ମିଶ୍ର ପଦ୍ମ ପୁରସ୍କାର ପାଇଁ ମନୋନୀତ। ଆଜି ବୁଦ୍ଧି ବିଦ୍ୟାର ଅଧିଷ୍ଠାତ୍ରୀ ଦେବୀ ମା ସରସ୍ୱତୀଙ୍କ ପୂଜା। ସ୍କୁଲ କଲେଜ ସହ ବିଭିନ୍ନ ପୂଜା ମଣ୍ଡପ ଗୁଡ଼ିକରେ ପୂଜା ପାଇବେ ମା ବୀଣାପାଣି। ବର୍ଷକର ଅପେକ୍ଷା ପରେ ପୁଣି ଥରେ ମା ଏବଂ ଭକ୍ତଙ୍କ ମିଳନ।